Hello, everyone. ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆଜି ଭେଟ ହେଇକି ବହୁତ ଖୁସି ଲାଗୁଛି। ଯେଉଁମାନେ ବାଲକନିରେ ଅଛନ୍ତି ଦୟାକରିକି ଆପଣମାନେ ବସି ପଡ଼ନ୍ତୁ, ଚଲାବୁଲା କରନ୍ତୁ ନାହିଁ। ଉପାସନାରେ ବହୁତ ଡିଷ୍ଟର୍ବ ହେଉଛି। ନେକ୍ସଟ ଟାଇମ୍ ଆପଣମାନେ ସମସ୍ତେ ଲୋଅର ଲେଭେଲକୁ ଆସନ୍ତୁ, ଗ୍ରାଉଣ୍ଡ ଫ୍ଲୋରକୁ ଆଉ ବସନ୍ତୁ। ମନେ ରଖନ୍ତୁ, ଯେଉଁମାନେ ପଛପଟେ ଅଛନ୍ତି ଦୟାକରିକି ବସି ପଡ଼ନ୍ତୁ, ଆପଣମାନେ ଚଲାବୁଲା କରନ୍ତୁ ନାହିଁ, ଉପାସନାରେ ଡିଷ୍ଟର୍ବ ହେଉଛି। ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ପଢ଼ିବା। ପ୍ରେରିତ ପୁସ୍ତକ 3:1 ପଦରୁ। ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ମନ୍ଦିରକୁ ଯାଉଥିଲେ। ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିରେ ସୁନ୍ଦର ନାମକ ଦ୍ୱାରରେ ରଖି ଦେଉଥିଲେ। ସେ ପିତର ଓ ଜୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାର ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲା। ପିତର ଓ ଜୋହନ ତା ପ୍ରତି ସ୍ଥିର ଦୃଷ୍ଟି ଚାହିଁଲେ। ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହାଁ। ସେଥିରେ ସେ ସେମାନଙ୍କଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ନାଜରୀତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ପୁଣି ସେ ତାର ଡାହାଣ ହସ୍ତ ଧରି ତାହାକୁ ଉଠାଇଲେ। ସେଥିରେ ତତ୍କ୍ଷଣାତ୍ ତାର ପାଦ ଓ ଗୋଡ଼ରେ ଗଣ୍ଠି ସବୁ ବଳ ପାଇଲା। ଆଉ ସେ କୁଦା ମାରି ଠିଆ ହେଲା। ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ସେଥିରେ ଲୋକ ସମସ୍ତେ ତାଙ୍କୁ ଚାଲିବା ଈଶ୍ୱରଙ୍କ ପ୍ରଶଂସା କରିବା ଦେଖିଲେ। ଆଉ ଯେଉଁ ଜଣକ ମନ୍ଦିରର ସୁନ୍ଦର ଦ୍ୱାର ନିକଟରେ ବସି ଭିକ୍ଷା ମାଗୁଥିଲା, ଏ ସେହି ଲୋକ ବୋଲି ସେମାନେ ଚିହ୍ନିଲେ। ପୁଣି ତା ପ୍ରତି ଯାହା ଘଟିଥିଲା ତାହା ଦେଖି ସେମାନେ ଅତିଶୟ ବିସ୍ମୟାପନ୍ନ ଓ ଆଚମ୍ବିତ ହୋଇଗଲେ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଉପାସନା ସମୟରେ ମୁଁ ଆପଣମାନଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଅଛି। ମୁଁ ପରମେଶ୍ୱରଙ୍କୁ ବହୁତ ଧନ୍ୟବାଦୀ ଅଟେ। ଯେତେବେଳେ ଆମମାନେ ଆମମାନଙ୍କର ଜୀବନଯାପନ କରୁଅଛୁ, ନିଶ୍ଚିତ ଭାବରେ ଏଇଟା ବହୁତ ମୂଲ୍ୟବାନ ମଣ୍ଡଳୀ, ଯେଉଁଦ୍ୱାରା କି ଆମମାନେ ସୁସମାଚାର ଶୁଣିକି ଆମମାନେ ସ୍ୱର୍ଗ ରାଜ୍ୟକୁ ଯିବା। କିନ୍ତୁ ଯେତେବେଳେ ଆମମାନେ ଜୀବନଯାପନ କରୁଅଛୁ ସେତେବେଳକୁ କଷ୍ଟକର ସମୟ ଅଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରଭୁ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ସେ ଆମମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି। ସତରେ ଏଇଟା ବହୁତ ଆଶୀର୍ବାଦ। ପ୍ରଥମରେ ଯେତେବେଳେ ଆମମାନେ ଚର୍ଚ୍ଚକୁ ଆସିଲେ ଆମେ ଜାଣିନଥିଲୁ, କିନ୍ତୁ ଯେତେବେଳେ ଆମମାନେ ମଣ୍ଡଳୀରେ ବିଶ୍ୱାସରେ ଲୁହ ଆମମାନଙ୍କର ହୃଦୟରୁ ଆଉ ଆଖିରୁ ଗଡ଼ି ପଡ଼ିଲା। ଯେତେବେଳେ ଆପଣମାନେ ଚିନ୍ତା କରୁଛନ୍ତି, ସେ ଆପଣର ରକ୍ତ ଦ୍ୱାରା ଆମମାନଙ୍କର ସମସ୍ତ ପାପ କ୍ଷମା କରିଅଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ବହୁତ ଧନ୍ୟବାଦୀ ଅଟୁ। ଯେହେତୁ ଯୀଶୁ ଆମମାନଙ୍କ ସଙ୍ଗରେ ଅଛନ୍ତି, ଆମମାନଙ୍କ ମଧ୍ୟରେ ବାସ କରୁଅଛନ୍ତି, ସେ ଆମମାନଙ୍କ ଜୀବନର ପୁନାଦି ହୋଇଅଛନ୍ତି, ସେ ଆମମାନଙ୍କର ଆଶୀର୍ବାଦ ଅଟନ୍ତି। କିନ୍ତୁ ଯେତେବେଳେ ଆମମାନେ ବଞ୍ଚୁଛୁ ଆମମାନଙ୍କର, ସେଥିପାଇଁ ଆମମାନେ ଯେତେବେଳେ ବାଇବେଲ ପଢ଼ୁଛୁ ଆମମାନେ ଗଭୀର ଭାବରେ ଚିନ୍ତା କରୁଛୁ। ତ ବାଇବେଲ ଯେତେବେଳେ ଆମମାନେ ପଢ଼ୁଛୁ ସେତେବେଳେ ଆମମାନଙ୍କର ହୃଦୟ ପ୍ରଭୁ କ'ଣ ହେବ ସେଇ ପ୍ରକାର ମୁହୂର୍ତ୍ତରେ ଯେତେବେଳେ ଆମମାନଙ୍କ ଜୀବନରେ ଯେତେବେଳେ ଆମମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆପଣମାନେ ପ୍ରଭୁ ଆପଣଙ୍କର ପ୍ରାର୍ଥନାକୁ ଉତ୍ତର ଦେବାର ଆପଣମାନେ ଏକ୍ସପିରିଏନ୍ସ କରିପାରିବେ। ସେ ପ୍ରୋସେସକୁ ଆପଣ ଅନୁଭବ କରିପାରିବେ। ଯଦ୍ୟପି ଆମମାନଙ୍କର ଚକ୍ଷୁ ଦ୍ୱାରା ଆମମାନେ ଯୀଶୁଙ୍କୁ ଦେଖିପାରୁନୁ, ଆମମାନଙ୍କର ହସ୍ତ ଦ୍ୱାରା ଆମେ ତାଙ୍କୁ ଛୁଇଁ ପାରିବା ନାହିଁ, ଆମମାନେ ଶାରୀରିକ ଭାବରେ ଯଦ୍ୟପି ଯୀଶୁଙ୍କୁ ଦେଖିନାହୁଁ, କିନ୍ତୁ ଯୀଶୁ ଆମମାନଙ୍କ ନିକଟବର୍ତ୍ତୀ ଅଟନ୍ତି। ସେ ଆମମାନଙ୍କର ଜୀବନକୁ କଢ଼େଇ ନେଉଅଛନ୍ତି। ଯେକୌଣସି ବିଷୟ ମଧ୍ୟ ଆମମାନଙ୍କର ପରିବାରରେ ଅଛନ୍ତି, ଆମମାନଙ୍କ ପରିବାରରେ ସମସ୍ତେ ଶାନ୍ତି ପାଇବେ, ଅନୁଗ୍ରହରେ ପୂର୍ଣ୍ଣ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ। କାହିଁକି? ଯେହେତୁ ଆମମାନଙ୍କର ହୃଦୟ ଯେତେବେଳେ ଯୀଶୁ କାର୍ଯ୍ୟ କରୁଅଛନ୍ତି, କିନ୍ତୁ ବେଳେବେଳେ ସମୟ ଅଛି ମନ୍ଦ ଆତ୍ମା ମଧ୍ୟ ଆମମାନଙ୍କର ହୃଦୟରେ କାର୍ଯ୍ୟ କରୁଅଛି। ଆମମାନଙ୍କୁ ସେ ବିରକ୍ତ କରିଦିଏ। ଆମମାନେ ଆମମାନଙ୍କର ଟେମ୍ପରକୁ ହରାଉଛୁ, ଆମମାନେ ନିଜକୁ ନିୟନ୍ତ୍ରଣ କରିପାରୁନାହୁଁ। ଆଉ ବେଳେବେଳେ ଆମେ ଜାଣିପାରୁନୁ ଆମମାନେ କ'ଣ କରିବୁ। ଏହି ପ୍ରକାର ଭାବରେ ମନ୍ଦ ଆତ୍ମା ମଧ୍ୟ ଆମମାନଙ୍କର ହୃଦୟରେ କାର୍ଯ୍ୟ କରି ରାଗ, ଝଗଡ଼ା ଏବଂ ଆମମାନଙ୍କ ଲଢ଼େଇ କରେଇଥାଉ। ଯେହେତୁ ମନ୍ଦ ଆତ୍ମା କେବେ ଦେଖିପାରେ ନାହିଁ ଲୋକମାନେ ଶାନ୍ତିରେ ରହିବା। ଯେକୌଣସି ପରିସ୍ଥିତିରେ ମଧ୍ୟ ମନ୍ଦ ଆତ୍ମା ସଦାବେଳେ ଆମମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଚେଷ୍ଟା କରିଥାଏ, ଆମମାନଙ୍କୁ କଷ୍ଟକର କରିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଅନ୍ୟ ପକ୍ଷରେ ଯୀଶୁଙ୍କର ଆତ୍ମା ଅଛନ୍ତି। ଯୀଶୁଙ୍କ ଆତ୍ମା ହେଉଛନ୍ତି ବିପରୀତ ଭାବରେ, ସେ ଆତ୍ମାମାନଙ୍କୁ ଶାନ୍ତି ଦେଇଥାନ୍ତି, ଅନୁଗ୍ରହ ଦେଇଥାନ୍ତି, ଆନନ୍ଦ ଦେଇଥାନ୍ତି ଏବଂ ଆମମାନଙ୍କୁ ସାହାଯ୍ୟ କରିଥାଏ ପ୍ରଭୁଙ୍କୁ ଈଶ୍ୱରଙ୍କୁ ଜାଣିପାରିବା ପାଇଁ। ସେଥିପାଇଁ ଆପଣ ଯେତେବେଳେ ଯୀଶୁଙ୍କର ଅଧିକରୁ ଅଧିକ ନିକଟବର୍ତ୍ତୀ ହେବେ, ଆପଣ ଷ୍ଟ୍ରଙ୍ଗଲି ଫିଲ୍ କରିପାରିବେ ଯେ ପ୍ରଭୁ ମୋ ସଙ୍ଗରେ ଅଛନ୍ତି, ଯୀଶୁ ମୋତେ ସାହାଯ୍ୟ କରୁଛନ୍ତି। ଆମମାନେ ଏହା ଆମମାନଙ୍କର ହୃଦୟରେ ଅନୁଭବ କରିପାରିବା। ଯଦି ଆପଣମାନେ ପ୍ରେରିତ ପୁସ୍ତକ 3:1 ପଦ ଦେଖିବେ, ପିତର ଆଉ ଜୋହନ ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଅପରାହ୍ନର 3 ଘଣ୍ଟା ବେଳେ ପିତର ଓ ଜୋହନ ମନ୍ଦିରକୁ ଯାଉଥିଲେ।
ଏହିପରି ସମୟରେ ମାତୃଗର୍ଭର ଖଞ୍ଜ ଜଣେ ଲୋକ ବୁହା ହୋଇଯାଉଥିଲା। ସେ ଜାଗାରେ ଜଣେ ଖଞ୍ଜ ଅଛନ୍ତି ଯିଏକି ସୁନ୍ଦର ନାମକ ଦ୍ୱାରରେ ତାଙ୍କୁ ବସେଇ ଦିଆଯାଉଥିଲା। ଯେତେବେଳେ ମାତୃଗର୍ଭର ଖଞ୍ଜ ସେ ଲୋକମାନଙ୍କୁ ସେ ଭିକ୍ଷା ମାଗୁଥିଲେ, ସେତେବେଳେ ପିତର ଯୋହନ ତା ପ୍ରତି ସ୍ଥିର ଦୃଷ୍ଟି ଚାହିଁଲେ। ପୁଣି ପିତର କହିଲେ, ଆମ୍ଭ ଆଡ଼କୁ ଚାହାଁ। ସେଥିରେ ସେ ସେମାନଙ୍କଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ତ ଏ ବ୍ୟକ୍ତି ସେ ବର୍ତ୍ତମାନ ଟଙ୍କା ମାଗୁଅଛନ୍ତି, କିନ୍ତୁ ପିତର କହୁଛନ୍ତି ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ଏ ପ୍ରକାର ଭାବରେ ସେ ଲୋକ ବଳ ପାଇକି କୁଦା ମାରିଲେ। ଆମମାନେ ଯେତେବେଳେ ବଞ୍ଚୁଛୁ, ପ୍ରଥମରେ ଆମମାନେ ଜାଣିନଥାଉଛୁ, କିନ୍ତୁ ଯେତେବେଳେ ଆମମାନେ କଷ୍ଟ, ଯନ୍ତ୍ରଣା, ହଇରାଣ, ରୋଗ ହେଉଛୁ, କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମମାନେ ଏକ୍ସପିରିଏନ୍ସ କରିପାରିବା ଲୋକମାନେ ସେମାନେ ସୁସ୍ଥତା ପାଉଛନ୍ତି। ମୁଁ ବେଳେବେଳେ ମଣ୍ଡଳୀରେ ଦେଖିଥାଏ ଲୋକମାନେ ହଇରାଣ ହେଇକି ଆସନ୍ତି ଆଉ ପ୍ରାର୍ଥନା ପାଇଁ ଅନୁରୋଧ କରନ୍ତି। ମୁଁ ଯେତେବେଳେ ପ୍ରାର୍ଥନା କରେ, ପରମେଶ୍ୱର ସେମାନଙ୍କୁ ସୁସ୍ଥ କରନ୍ତି। ଯଦି ଆମମାନେ ପ୍ରଭୁଙ୍କୁ ଆମମାନଙ୍କ ଚକ୍ଷୁରେ ଦେଖିନାହୁଁ, କିନ୍ତୁ ଆମମାନଙ୍କ ମଧ୍ୟରେ ବାସ କରି ସେ ଜୀବିତ ଅଛନ୍ତି ଏବଂ ସେ କାର୍ଯ୍ୟ କରୁଅଛନ୍ତି। ଏବଂ ଏହି ବିଷୟରେ ମୁଁ ସୁନିଶ୍ଚିତ ଅଟେ ଲୋକମାନେ କେମିତି ପରିବର୍ତ୍ତିତ ହେଉଅଛନ୍ତି। ଯେଉଁ ଲୋକମାନେ କି ଏହିପରି ଭାବରେ ଲୋକମାନେ ପରିବର୍ତ୍ତନ ହୁଅନ୍ତି, ଯେଉଁମାନେ କି ପ୍ରଭୁଙ୍କୁ କୃତଜ୍ଞ ଧନ୍ୟବାଦୀ ହେଇକି ବଞ୍ଚିପାରିବେ। ଆମମାନେ ଯେତେବେଳେ ପରସ୍ପରଙ୍କୁ ଭରସା କରିପାରିବା, ସେତେବେଳକୁ ପ୍ରକୃତରେ ଆଉ କୌଣସି ସମସ୍ୟା ନାହିଁ। କିନ୍ତୁ ଆମେ ଯଦି ଜଣକୁ ଭରସା କରିପାରିବା ନାହିଁ, ସମସ୍ତ ବିଷୟ କେବଳ ଅସାର ହୋଇଯିବ। ତ ଆପଣମାନେ ସେ ଲୋକର କଥାକୁ ଆପଣମାନେ ବିଶ୍ୱାସ କରିବେ, ଆପଣମାନେ ପରସ୍ପରଙ୍କୁ ଆଶୀର୍ବାଦ କରିବେ, ଆପଣମାନେ ପରସ୍ପରଙ୍କୁ ଭରସା କରିବେ। ଯେତେବେଳେ ଆମମାନେ ଜଗତରେ ଜୀବନଯାପନ କରୁଅଛୁ, ଆମମାନେ ଜାଣିନଥାଉଛୁ, କିନ୍ତୁ ଯେତେବେଳେ ଆମମାନେ ବିଶ୍ୱାସ ଜୀବନ ବଞ୍ଚୁଅଛୁ, ଈଶ୍ୱରଙ୍କ ବାକ୍ୟ ପଢ଼ୁଅଛୁ, ବାଇବଲରେ ଲେଖା ଅଛି ସେ ଜାଗାରେ ଅନେକ ଷ୍ଟୋରି କେମିତି ଲୋକମାନେ ଆଶୀର୍ବାଦ ପାଇଛନ୍ତି। ଯେତେବେଳେ ଆମମାନେ ଏହି ପ୍ରକାର ଭାବରେ ବାକ୍ୟକୁ ବିଶ୍ୱାସ କରିବା, ଏହି ବାକ୍ୟକୁ ଅନୁଗମନ ଯଦି କରିବା, ତାହେଲେ ପରମେଶ୍ୱର ଆମମାନଙ୍କ ଜୀବନର ଅନେକ ବିଷୟକୁ ସାଧନ କରିବେ। ମୋ ଜୀବନରେ ଅନେକ ଥର ମୁଁ ଅନୁଭୂତି ପାଇଅଛି ପ୍ରଭୁଙ୍କର ସାହାଯ୍ୟକୁ। ପ୍ରଥମରେ ଯୀଶୁଙ୍କୁ ବିଶ୍ୱାସ କରିବା ମୁଁ ଜାଣିନଥିଲି। ମୁଁ ଭାବିଲି ସତରେ କ'ଣ ମୋର ପ୍ରାର୍ଥନାରେ ସେ ଉତ୍ତର ଦେବେ କି, ପ୍ରଭୁ କ'ଣ ଶୋଇପଡ଼ି ନାହାନ୍ତି କି, ମୁଁ ଏ ପ୍ରକାର ଭାବରେ ଚିନ୍ତା କରୁଥିଲି। କିନ୍ତୁ କେଉଁ କାରଣ ନିମନ୍ତେ ବାଧ୍ୟ ହୋଇକି ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛି, ଯେହେତୁ ମୋ ଜୀବନର ଅନେକ କଷ୍ଟକର ପରିସ୍ଥିତି ସମସ୍ୟା ଆସିଲେ ମୁଁ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରେ, ପରମେଶ୍ୱର ଶୁଣୁଅଛନ୍ତି ଏବଂ ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି ସେ ସମସ୍ୟାକୁ ସମାଧାନ କରିବା ପାଇଁ। ଏବଂ ସେ ସମସ୍ତ ସମସ୍ୟାକୁ ମୋ ଜୀବନରେ ସମାଧାନ କରୁଅଛନ୍ତି। ବାଇବଲ କହେ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ତାର ଅର୍ଥ କ'ଣ? ସେ ଜାଗାରେ ଜଣେ ମଧ୍ୟ ନାହାନ୍ତି ଯେଉଁମାନେ କି ନିଷ୍ପାପୀ ହୋଇ ଜନ୍ମ ହୋଇଅଛନ୍ତି। ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ, ସମସ୍ତେ ପାପ କରିଅଛନ୍ତି। ପାପ କଲା ପରେ ସମସ୍ତେ ପ୍ରାୟ ସେମାନେ ବଡ଼ ପାପ କରିଥାନ୍ତି। ପାପ ଏପରି ଭାବରେ ବଢ଼ୁଛି। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେତେବେଳେ ଆପଣମାନେ ପାପ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣ ପାପରୁ ଦୂରେଇ ଯିବେ। ସମୟ ଯେତେବେଳେ ଅତିବାହିତ ହେବ, ଆପଣ ରିଏଲାଇଜ୍ କରିପାରିବେ ଯୀଶୁ ଆପଣମାନଙ୍କଠାରେ ବଞ୍ଚି ଅଛନ୍ତି, ସେ ଜୀବିତ ଅଟନ୍ତି ଏବଂ ସେ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରୁଅଛନ୍ତି। ସିଓରଲି ଆପଣମାନେ ଏ ବିଷୟକୁ ଅନୁଭବ କରିପାରିବେ। ମୁଁ ଛୋଟବେଳରୁ ଯେତେବେଳେ ଚର୍ଚ୍ଚକୁ ଯିବାକୁ ଆରମ୍ଭ କଲି, ମୁଁ ଯେତେବେଳେ ଚର୍ଚ୍ଚକୁ ଆଟେଣ୍ଡ କଲି, ମୁଁ ଜାଣିବାକୁ ପାଇଲି ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ମୋର ପାପ କ୍ଷମା କରାଯାଇଅଛି। ପ୍ରଥମରେ ତାହା ମୁଁ ବୁଝିପାରିଲି ନାହିଁ, କିନ୍ତୁ କ୍ରୁଶରେ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି ଏବଂ ସେ ପୁନରୁତ୍ଥିତ ହୋଇଅଛନ୍ତି। ଯେତେବେଳେ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ, ତାଙ୍କ କଣ୍ଟା ବିଧ କରାଗଲା। ସେ ଆମମାନଙ୍କ ସ୍ଥାନରେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କଲେ। ସେଥିପାଇଁ ମୁଁ ରିଏଲାଇଜ୍ କଲି ଯେ ମୋର ସମସ୍ତ ପାପ କ୍ଷମା ହୋଇଅଛି। ସେହି ମୁହୂର୍ତ୍ତରେ ମୋର ହୃଦୟରେ ମୁଁ ପରମେଶ୍ୱରଙ୍କର ଅତି ନିକଟବର୍ତ୍ତୀ ହୋଇପାରିଲି। ମୋର ପାପ କ୍ଷମା କରାଯାଇଅଛି। ଯଦି ମୋର ହୃଦୟ ପରମେଶ୍ୱରଙ୍କର ହୃଦୟର ନିକଟବର୍ତ୍ତୀ ହୋଇଯିବ, ସେପରି ଲୋକମାନେ ପରମେଶ୍ୱରଙ୍କ ନିକଟରେ କ୍ରମାଗତ ଭାବରେ ପ୍ରାର୍ଥନା କରିବେ। ସେମାନେ ଭବିଷ୍ୟତ ନିମନ୍ତେ ପ୍ରାର୍ଥନା କରିବେ, ପୁଅ ନିମନ୍ତେ, ଝିଅ ନିମନ୍ତେ, ସେମାନଙ୍କ ଭବିଷ୍ୟତ ନିମନ୍ତେ, ସେମାନଙ୍କ ସ୍କୁଲ ନିମନ୍ତେ, ଅନେକ ବିଷୟ ନିମନ୍ତେ ସେମାନେ ପ୍ରାର୍ଥନା କରିବେ। ପ୍ରଥମରେ ଆପଣମାନେ 5 ମିନିଟ୍ ପ୍ରାର୍ଥନା କଲେ ଆପଣଙ୍କୁ ଲମ୍ବା ସମୟ ଲାଗିବ, ପରେ ଆପଣ 30 ମିନିଟ୍ ପ୍ରାର୍ଥନା କଲେ ମଧ୍ୟ ଆପଣଙ୍କୁ ଲମ୍ବା ଲାଗିବ ନାହିଁ।
बेले लोक मैंने गोटे घंटा पर्यंत प्रार्थना करती आईपरी भाव में लोक मैंने जो जीशु को से एक्सपीरियंस करती जद्यपि आम मैंने जीशु को देखिपर ना स्पर्श कर किंतु जीशु को आम जीवन में जो आम एक्सपीरियंस करवा आमने बाइबल वाक्य देखिपर प्रेरित पुस्तक 3 पर्व एक पद दिने प्रार्थनार निर्दिष्ट समय अर्थात अपराह्न 3 घंटा बेले पितर जहन मंदिर को जाऊले एपरी समय मातृगर्भर खंजे जड़े लोक बुहा हो जाऊला मंदिर में प्रवेश करुवा लोक मान भिक्षा मागिबा निमंते लोके ताहाकू प्रतिदिन से सुंदर नामक द्वार रखी दौले से पितर जहन को मंदिर में प्रवेश करने को उद्यत देखि भिक्षा मागिबा लगिला पितर जहन ता प्रति स्थिर दृष्टि चाहिए पुणी पितर कहले आंभ आड़ को चाहा तो वर्तमान पितर कहले आंभ आड़ को चाहा से सेमानक ठारू किछि पाइबा आशारे सेमानक आड़ को चाहि रहिला किंतु पितर कहले रूपा की सुना 5 पद देखंतु 4 पद पितर जहन ता प्रति स्थिर दृष्टि चाहिए पुणी पितर कहले आंभ आड़ को चाहा से सेमानक आड़ को पाइबा किछि पाइबा आशारे सेमानक आड़ को चाहिला किंतु पितर कहले रूपा की सुना मोहर नाही मोहर जहा अछि ताहा मु तुमको दउअछि नाजरीतिय यीशु ख्रीष्टଙ୍କ नाम चाल पुणी से तार डाहाण हस्त धरी ताहाको उठाइले सेथिरे तत्क्षणित तार पाद गोड़र गंठी सब बल पाइला आउ से कुदा मारी ठिया होई पुणी चालिबको लागिला आउ से चालू चालू कुदा मारू मारू से ईश्वरଙ୍କ प्रशंसा करू करू सेमानଙ୍କ सहित मंदिर में प्रवेश कला से लोकଙ୍କୁ जेतବେଳେ कुहागला उठिबा पई आमनकर मंडली मध्य ए प्रकार भाव में अनेक आश्चर्य कर्म घटी अच्छी जिते आम परमेश्वर निकट प्रार्थना करुचु जिते आम सुस्थता पाऊछु एवं प्रभु द्वारा सुस्थता पाइबा आम जो देखा आरंभ मुझे चर्च को जाऊँगी मुझे विषय जानी नी कि जीशु ऊपर विश्वास कर सारा जिते मुझे हैरान हेली जो समस्यार सम्मुखीन हेली मुझे परीक्षित हेली मुझे लोक मान निमंते प्रार्थना कली मुझे देखी अच्छी जीशु मो जीवन में साहाय्य करवा एवं अनेकंकर जीवन में कार्य करवा जिते अधिक मुझे विषय को एक्सपीरियंस कली मो जीवन में मु देखा पाइली हाँ सतरे यह असंभव थिला यह असंभव देखा जाउथिला किंतु परमेश्वर साहाय्य कले हाँ परमेश्वर कार्य करुअछन्ति मो जीवन पाई परमेश्वर मोर प्रार्थना मध्य शुणुछन्ति जेपरी ए प्रकार घटना गुड़िक घटिया पे आरंभ कला आपण मानकर हृदय मध्य एपरी भाव में जीशुंकर अधिक निकटवर्ती होइजिवो लोक माने कहि थांती प्रथम रे जीशु कौन से लोक मान को सुस्थ करिवे आ ए प्रकार भाव में लोक माने जीशु को विश्वास करती नहीं किंतु मो जीशु को विश्वास करी अछि आ मो विश्वास करुअछि से मो हृदय रे जीवित अछंती आ से समय मो जीशु को अनेक थर डिटेल रे प्रार्थना करि थाए जेतेबेले मो कष्टकर परिस्थिति देकी गली मो जीशु को प्रार्थना कली डिटेल बेले बेले 10 मिनिट पाई बेले बेले 20 मिनिट पाई मो मुंड को लुई कि प्रभु निकट जेतेबेले प्रार्थना कली आखि को बंद करिकी मोर हृदय मध्य प्रथम परिवर्तन आसला मो हृदय शांति आसला प्रभु मो हृदय कार्य करने आरंभ कले मु देखा पाइली जीशु केमती मो हृदय बंची अछंती जीशु को आम केवल आम अठरे विश्वास करूना किंतु सी होती जीवित ईश्वर पुत्र अटंती आपण बुझीपारे से आम मध्य आपण मान मध्य ए जगार निश्चित भाव में आपण मान मध्य अनेक थे जी कि आपण मैंने निजर रोगर सुस्थता पाई प्रार्थना करने द्वारा आरंभ कौन सी सेन्स करे ना ये विषयटा किंतु जो मैंने सुस्थता पाउछु प्रार्थना द्वारा जदि आपण मैंने सदा प्रार्थना करेंगे आपण मान मध्य कहीं हॉस्पिटल को जीवे नहीं से लोक मैंने अच्छा लोके प्रार्थना करती हॉस्पिटल को जाकि सुस्थता पाती किंतु सबुठार गुरुत्वपूर्ण विषय कौन आमने आ प्रभु आमने हूँ अपरिचित लोक आमने परस्पर को जाणुना कौन सी संपर्क ना आम्भ मानकर कि जो आम परमेश्वर को विश्वास करुअछु जिते आमने प्रभु को प्रार्थना करुचु थरे दुई थर आ बेले बेले आम जाणुना जे प्रभु आम प्रार्थनार उत्तर देले ना नहीं किंतु समय जो अतिबाहित होउची जिते आपने परमेश्वर को अधिक जानीपारे जो एक्सपीरियंस करेंगे हाँ परमेश्वर मोर प्रार्थना शुणती मुझे प्रार्थना करे जिते आम यही प्रकार एक्सपीरियंस को पाइबा जो आम प्रभु को प्रार्थना करवा आम बारंबार जो एपरी विषय को एक्सपीरियंस करवा निश्चित भाव में कष्टकर समय प्रभु आम साहाय्य करती आम से कार्य करती किंतु जो मैंने प्रभु को निज जीवन में एक्सपीरियंस करती ना से कहती
ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ମିଥ୍ୟାବାଦୀ। କ'ଣ ସତରେ ସେମାନେ ସୁସ୍ଥତା ପାଇଛନ୍ତି? ତାହେଲେ ହସ୍ପିଟାଲ ବନ୍ଦ କରାଯିବା ଦରକାର। ବହୁତ ଆଶ୍ଚର୍ଯ୍ୟ ବିଷୟ, ଜଗତରେ ପ୍ରଭୁ ସୁସ୍ଥତା କରନ୍ତି, କିନ୍ତୁ ହସ୍ପିଟାଲ ମଧ୍ୟ ଅଛି। ସେଇଠି ଲୋକମାନେ ହସ୍ପିଟାଲକୁ ମଧ୍ୟ ଯାଆନ୍ତି। ସେଇଠି ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ଠାରୁ ମଧ୍ୟ ଅଲଗା ହୋଇକି ମଧ୍ୟ ସୁସ୍ଥତା ପାଆନ୍ତି। ସେଇଟା ସତ। କିନ୍ତୁ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରାର୍ଥନା କରିକି ପରମେଶ୍ୱରଙ୍କର ଦ୍ୱାରା ସେମାନେ ସୁସ୍ଥତା ପାଉଅଛନ୍ତି। କିନ୍ତୁ ସବୁଠାରୁ ସଠିକ ବିଷୟ ହେଉଛି, ମୁଁ ଅନେକ ଥର ମୋ ଜୀବନରେ ଏକ୍ସପିରିଏନ୍ସ କରିଅଛି। ମୋ ଚାରିଆଡ଼େ ଥିବା ଲୋକମାନଙ୍କୁ ମଧ୍ୟ ମୁଁ ଦେଖିଅଛି ସେମାନେ କିପରି ଭାବରେ ସୁସ୍ଥତା ପାଇଅଛନ୍ତି। ପ୍ରାର୍ଥନା ଦ୍ୱାରା ମଧ୍ୟ ସେମାନେ ସୁସ୍ଥତା ପାଇଅଛନ୍ତି। ଲୋକମାନେ ଆସନ୍ତି ସେମାନେ ପ୍ରାର୍ଥନା ପାଇବା ନିମନ୍ତେ, ସୁସ୍ଥତା ପାଇବା ନିମନ୍ତେ। ମୁଁ ଅନେକଙ୍କୁ ଦେଖିଅଛି ଯୀଶୁଙ୍କ ନାମ ଦ୍ୱାରା, ଯୀଶୁଙ୍କ ବାକ୍ୟ ଦ୍ୱାରା ସୁସ୍ଥତା ପାଇଅଛନ୍ତି। ଯେହେତୁ ଆପଣ ଯୀଶୁଙ୍କୁ ଦେଖୁନାହାନ୍ତି ତାର ଅର୍ଥ ନାହିଁ ଯେ ସେ ନାହାନ୍ତି। କିନ୍ତୁ ଆଜିକୁ 2000 ବର୍ଷ ପୂର୍ବରୁ ଜଗତକୁ ସେ ଆସିଲେ, ଆମମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ସେ ସ୍ୱର୍ଗାରୋହଣ କଲେ, ସ୍ୱର୍ଗକୁ ଗଲେ। ଆଉ ସେ ଯୀଶୁଙ୍କୁ ଆମମାନେ ବିଶ୍ୱାସ କରୁଅଛୁ। ସେ ଆମମାନଙ୍କର ନିକଟବର୍ତ୍ତୀ ଅଟନ୍ତି ସର୍ବଦା। ଯେତେବେଳେ ଆମମାନେ କଷ୍ଟ ସମ୍ମୁଖୀନ ହେଉଛୁ, ଯନ୍ତ୍ରଣା ସମ୍ମୁଖୀନ ହେଉଛୁ, এই ସମସ୍ତ ମ୍ୟାଟରକୁ ମୁଁ ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା ଦ୍ୱାରା ତାଙ୍କ ନିକଟକୁ ଆସେ। ପ୍ରାର୍ଥନା କରିସାରିଲା ପରେ ଆମେ ଅନେକ ଥର ଏକ୍ସପିରିଏନ୍ସ କରିଛୁ ଆମମାନଙ୍କର ରୋଗକୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା କରିଅଛନ୍ତି। ମୁଁ ବିଶ୍ୱାସ କରେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଜୀବିତ ଅଛନ୍ତି। ଆମେନ୍। ଯେହେତୁ ମୁଁ ଏହା ବହୁତ ଥର, ପ୍ରତ୍ୟେକ ଥର ମୁଁ ଏହା ଏକ୍ସପିରିଏନ୍ସ କରେ, ପ୍ରଭୁ ମୋ ହୃଦୟକୁ ଶାନ୍ତି ଦିଅନ୍ତି, ଆନନ୍ଦ ଦିଅନ୍ତି, ସେ ସୁରକ୍ଷିତ ମୋତେ କରନ୍ତି, ସେ ଆମମାନଙ୍କ ପିଲାମାନଙ୍କୁ ମଧ୍ୟ ସାହାଯ୍ୟ କରୁଅଛନ୍ତି। ମୁଁ ଜଣେ ପାଷ୍ଟର ହେଇ ପ୍ରାର୍ଥନା କରେ, କିନ୍ତୁ ମୋର ପ୍ରାର୍ଥନାର ଯଦି ଉତ୍ତର ମିଳିନାହିଁ ତାହେଲେ ମୁଁ ବର୍ତ୍ତମାନ ଆପଣଙ୍କୁ ମିଛ କହୁଛି। ତାହେଲେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ କାହିଁକି ଆପଣମାନଙ୍କୁ ମିଛ କହିବି? ମୁଁ କାହିଁକି ପାଷ୍ଟର ହେଇକି ରହିଥାନ୍ତି? ମୁଁ ବନ୍ଦ କରିଥାନ୍ତି, ମୁଁ ମୋର ଜୀବନ ବଞ୍ଚିବା ନିମନ୍ତେ ବାହାରକୁ ପଳେଇ ଯାଇଥାନ୍ତି, ଠିକ୍। କିନ୍ତୁ ପ୍ରଭୁ ଯେହେତୁ ମୋର ନିକଟରେ ଅଛନ୍ତି, ମୋ ସ୍ତ୍ରୀଙ୍କ ଜୀବନରେ, ମୋ ଜୀବନରେ, ଆମ ପରିବାର ଜୀବନରେ, ଆମ ପିଲାମାନଙ୍କ ଜୀବନରେ ପ୍ରଭୁ ଆମମାନଙ୍କୁ ବହୁତ ଅନୁଗ୍ରହ ଦେଉଅଛନ୍ତି ଏବଂ ଏହା ଆମମାନଙ୍କ ନିମନ୍ତେ ବହୁତ ବଡ଼ ଆଶୀର୍ବାଦ। ବେଳେବେଳେ ମୋର ହୃଦୟରେ ମଧ୍ୟ ମୁଁ ବହୁତ ଅଜନିଆ ମନେ କରିଥାଏ, ବହୁତ ଚିନ୍ତା କରିଥାଏ, ବ୍ୟସ୍ତ ହୋଇଯାଇଥାଏ, ରେଷ୍ଟଲେସ୍ ହୋଇଯାଇଥାଏ। କିନ୍ତୁ ମୁଁ ଯେତେବେଳେ ବାଇବଲ ପଢ଼େ, ସେହି ପ୍ରକାର ସମସ୍ତ ବିଷୟ ଅଦୃଶ୍ୟ ହୋଇଯାଏ, ମୋ ହୃଦୟରେ ଶାନ୍ତି ଆସେ। ମୁଁ ଯେତେବେଳେ ଏପରି ପରିସ୍ଥିତି, ହଇରାଣ ଯନ୍ତ୍ରଣା ପାଇଥାଏ, ମୁଁ ବାଇବଲ କାଢ଼ିକି ବାକ୍ୟ ପଢ଼ିଥାଏ। 1 ପେଜ, 2 ପେଜ, 3 ପେଜ, 5 ପେଜ। ଯେତେବେଳେ ମୋର ହୃଦୟରେ ପୁରା, ମୋ ବାକ୍ୟରେ ପୁରା ବୁଡ଼ିଯାଏ। ଆଉ ଯେତେବେଳେ ବାଇବଲ ମଧ୍ୟରେ, ବାକ୍ୟ ମଧ୍ୟରେ ପ୍ରବେଶ କରେ, ବାକ୍ୟ ମୋ ହୃଦୟରେ ପ୍ରବେଶ କରେ, ସେତେବେଳେ ପ୍ରଭୁଙ୍କ ବାକ୍ୟ ମୋ ହୃଦୟରେ ଜୀବିତ ଥାଇ କାର୍ଯ୍ୟ କରିବାକୁ ଆରମ୍ଭ କରେ। ମୁଁ ଯେତେବେଳେ ପରମେଶ୍ୱରଙ୍କୁ ଅନେକ ଥର ପ୍ରାର୍ଥନା କରେ, ସେ ମୋ ପ୍ରାର୍ଥନାର ଉତ୍ତର ଦେଇଅଛନ୍ତି। ମୁଁ ଅନେକ ଥର ଏକ୍ସପିରିଏନ୍ସ କରିଅଛି। କିଛି ଲୋକମାନେ ଆସନ୍ତି ମୋ ନିକଟରେ ଏବଂ ଅନୁରୋଧ କରନ୍ତି ପ୍ରାର୍ଥନା ପାଇଁ, ପାଷ୍ଟର এই ସମସ୍ୟା ଅଛି, ସେ ସମସ୍ୟା ଅଛି, ଦୟାକରି ପ୍ରାର୍ଥନା କରନ୍ତୁ। ମୁଁ ଯେତେବେଳେ ପ୍ରାର୍ଥନା କରେ ସେମାନେ ନିଜର ରୋଗରୁ ସୁସ୍ଥତା ପାଆନ୍ତି। এইটা ହେଉଛି ପ୍ରକୃତରେ ଅକସ୍ମାତ ସୁସ୍ଥତା ପାଇଲେ ତାହା ନୁହଁ, ବାଇଚାନ୍ସ ସୁସ୍ଥତା ପାଇଲେ ତାହା ନୁହଁ। କିନ୍ତୁ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ସେ ଆମ ପ୍ରାର୍ଥନାର ଉତ୍ତର ଦିଅନ୍ତି। ସେଥିପାଇଁ ମୁଁ ଜଣେ ଏକାକୀ ଥିଲା ବେଳକୁ ପ୍ରାର୍ଥନା କରେ, ମୋ ସ୍ତ୍ରୀଙ୍କ ସହିତ ମୁଁ ପ୍ରାର୍ଥନା କରେ, ଆମ ପିଲାମାନଙ୍କ ନିମନ୍ତେ। ଆମେ ଯେତେବେଳେ ଭାଇ ଓ ଭଉଣୀମାନଙ୍କ ସହିତ ମଣ୍ଡଳୀରେ ମିଶିକି ପ୍ରାର୍ଥନା କରିଥାଉ, ଚର୍ଚ୍ଚରେ ପ୍ରାର୍ଥନା କରିଥାଉ, ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ଆମମାନେ ପରମେଶ୍ୱରଙ୍କର ସାହାଯ୍ୟକୁ ଅନୁଭବ କରିଥାଉ। ଏକ୍ଜାକ୍ଟଲି ଆମମାନଙ୍କର ପ୍ରାର୍ଥନା ଅନୁସାରେ ପ୍ରଭୁ କାର୍ଯ୍ୟ କରିଥାନ୍ତି। ରୋମିଓ 3:23 ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରୁ ଯେଉଁ ମୁକ୍ତି ଅଛି ତ ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ତାର ଅର୍ଥ ହେଉଛି ସମସ୍ତେ ପାପ କରିଅଛନ୍ତି, କିନ୍ତୁ ପ୍ରଭୁ ବିନା ମୂଲ୍ୟରେ ଅନୁଗ୍ରହରେ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରିଅଛନ୍ତି, ଘୋଷଣା କରୁଅଛନ୍ତି। ତାର ଅର୍ଥ ହେଉଛି ଆମମାନଙ୍କୁ ସେ ନିଷ୍ପାପୀ କରିଅଛନ୍ତି। ଆମମାନେ ଗୋଟେ ସ୍ଥିତିକୁ ଆସିଅଛୁ ଯେଉଁ ସ୍ଥିତିରେ କି ଆମମାନଙ୍କର କୌଣସି ପାପ ନାହିଁ, ଯେହେତୁ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରୁ ଯେଉଁ ମୁକ୍ତି ଅଛି ତ ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ମୋର କହିବାର ଅର୍ଥ ହେଉଛି ଆମମାନଙ୍କର ସମସ୍ତ ପାପ ଯାହା ଆମେ ପାପ କରିଅଛୁ ତାହା କ୍ଷମା କରାଯାଇଅଛି। ଆମମାନେ ଧାର୍ମିକ ହୋଇଅଛୁ, ଆମମାନେ ଶୁଚି ହୋଇଅଛୁ, ଆମମାନେ ସ୍ୱଚ୍ଛ ହୋଇଅଛୁ।
प्रथम मुझे जो चर्च को अटेंड करने आरंभ कली मुझे एलिमेंटरी स्कूल रे थी ये समस्त विषय क्लीयरली बुझी पारि नथिली किंतु समय जो अतिबाहित हला जिते मोर देह खराब हो गला मुझे रोगी हो गली अनेक थर मु जड़े एकाकी प्रार्थना करियछि एवं परमेश्वर मते सुस्थ करियछंती मु एक्सपीरियंस करियछि मु बहुत कम हॉस्पिटल को जाइछि मो जीवन रे जेतळे मध्य मु रोगाग्रस्त हुए पीड़ित हुए जंत्रणा पाए मु प्रार्थना करिथाए आ मु रिकवर करिथाए वर्तमान मध्य मो स्वास्थ्य अटे प्रभु अनुग्रह द्वारा मु आपण चाहे नाही केवल नाम निमंते आपण माने ख्रिस्टियन हुंतु किंतु आपण माने परमेश्वर को विश्वास करवा ख्रिस्टियन हुंतु जेतळे आपण परमेश्वर वाक्य को पढ़िबे विश्वास करिवे वाक्य अनुसार प्रार्थना करिवे आपण एक्सपीरियंस करिवे आपणकर प्रार्थनार उत्तर प्रभु आपण को दबार से मुहूर्त आपण को प्रकार व्यक्ति ही जिवे आपण जने व्यक्ति जे कि प्रभु को विश्वास करिया व्यक्ति हेबे जेतळे आपण समस्यार सम्मुखीन करंती जेतळे कष्टर समस्यार सम्मुखीन करंती आपण समाधान करने निजे निजे समाधान करने परिवर्ते आपण प्रभु सम्मुख में आंठेवा प्रार्थना करेंगे आउ जो आप लंबा समय धरी प्रार्थना करेंगे से समस्या को परमेश्वर समाधान करेंगे परमेश्वर आश्चर्य भाव में ताहा संभाळिबे आपण मान मध्य आपणकर समस्या द्वारा प्रभु को प्रार्थना द्वारा खोजिछंती कि हाँ आपण मान मध्य अनेक अनुभूति पाई अछंती अल्प थे जो मैंने अनुभूति पाई नांती प्रथम जो आम विश्वास जीवन बंचुअछु बाइबल कहे समस्ते तो पाप करी पुणी ईश्वर गौरव रहित होती पुणी से बिना मूल्य अनुग्रह रे ख्रीष्ट जीशु ठारे जो मुक्ति अच्छी तो द्वारा धार्मिक गणित हुंती आरंभ आमने पापी थिलु आमने पाप करियछु किंतु आमने पापी नहु जेहेतु प्रभु जीशु ख्रीष्टंकर मुक्ति द्वारा थे आमनकर पाप निमंते आमनक निमंते वेतन देई अछंती आमनक मुक्त करी अछंती आमनक स्थान रे से क्रुशार्पित होई अछंती से आमनक क्षमा करी अछंती आमनक धार्मिक बोली घोषणा करी अछंती आमनक निष्पापी करी अछंती आमने बिना मूल्य रे ताहांको अनुग्रह रे ख्रीष्ट जीशुଙ୍କ ठारे जो मुक्ति अछि तो द्वारा धार्मिक गणित होई अछु तार अर्थ से आमनकर समस्त रोग को मध्य जातना को मध्य सुस्थ करी अछंती से आमनक सूची करी अछंती जदि आम ये भाव में जदि अनुवाद करवा ताहले एटा बहुत भल आपण बुझीपारे आपण समस्त जगह बसी अच्छा प्रथम आपण समस्ते चर्च को जाइए किसी न जाणिकी कि जो आपण समस्या कष्टर सम्मुखीन हुंती आपण जो से जगह समस्या पड़ जाती आपण पाखे अन्य कौन से रास्ता नहीं आग पछ देखिले कौन से उपाय नहीं आपण पाखे रास्ता नहीं प्रभु को खोजा परिवर्ते जो मैंने परमेश्वर को प्रार्थना करती लोके अच्छा जो मैंने कि कबाट बंद करती एकाकी रूम रे बसिकी से माने प्रभु को निकट में 1 घंटा 30 मिनिट प्रार्थना करी थांती जदि आपण प्रार्थना आपण उत्तर पाइबे नहीं ताहले आपण पागल हो जिबा प्रार्थना करिवे नहीं किंतु आपण जदि देखिबे परमेश्वर जी कि आपन को सहाय्य करूछंती परमेश्वर सत्य कार्य करियछंती मो परे लोकंक निमंते प्रभु सहाय्य करूछंती मो परे लोकर प्रार्थना प्रभु उत्तर दउछंती आपण ने हृदय रे बहुत खुशी ही परिबे धन्यवाद ही परिबे कृतज्ञ रे परिपूर्ण ही परिबे से मुहूर्त ठारू मो मध्य परमेश्वर ठारे विश्वास करिवार विश्वास को मध्य पाई परिली प्रार्थना द्वारा आ मुझे तळे परमेश्वर को प्रार्थना करि थाए हाँ मो विश्वास करे जे प्रभु मो प्रार्थनार उत्तर देवे जेतळे प्रभु मो प्रार्थनार उत्तर दौचन थरे नुह 2 थर नुह अगणित भाव में प्रभु मते असीम अनुग्रह एवं आशीर्वाद देई अछंती जो लोक माने जानती नहीं से माने खाली रे कथा कही थांती किंतु सत्य परमेश्वर जीवित अटंती आ बाइबल कहूँ किपरि भाव में से आमनकर पाप क्षमा करी अछंती समस्ते तो पाप करी अछंती पुणी ईश्वर गौरव रहित होई अछंती पुणी से माने बिना मूल्य रे ताहांको अनुग्रह रे ख्रीष्ट जीशुଙ୍କ ठारे जो मुक्ति अछि तो द्वारा से माननकु धार्मिक करी अछंती आम माने पापी थिलु जेतु आम माने पाप करी अछु किंतु प्रभु आमनको अनुग्रह देले ए जगह रे लेखा अछि किंतु प्रभु आमनको अनुग्रह देई अछंती हाँ तुम्हें पाप करी अछ तुम्हें पाप करी अछ हाँ ठीक अच्छे तुम पापर वेतन मु देवी मु तुमको धार्मिक करी से आम मैंने परमेश्वर द्वारा धार्मिकता पाई अच्छु
रियलिटी रे आम माने जड़े लोक जी पाप करूँ किंतु आम जो प्रभुंर अनुग्रह को एक्सपीरियंस करुचु प्रभुंर मुक्ति को ग्रहण करुचु प्रभु आम को धार्मिक करी लोक कहती हाँ तो से जड़े पास्टर से बहुत भलरे कहते मु कहूनी जे मो भलरे कही पारुथिबा जो आपन को कहूची किंतु मो जीवन रे मो जीसु को एक्सपीरियंस करी अछि बेले बेले मो लेट नाइट पर्यंत एका प्रार्थना करी थाए बेले बेले मो स्त्री को सहित प्रार्थना करी थाए बेले बेले पिलान को एकाठी जमा करिक प्रार्थना करी थाए आ मो पिला माने मध्ये शिखिले केमती प्रार्थना करबा को हबो जेतळे से माने जुबा थिले जेतळे से माने कष्टर सम्मुखीन होंती आम पिलान जेतळे से प्रार्थना करूछंती आम देखि पारुछि से माने किपरि भाव रे एक्सपीरियंस करूछंती जेतळे से माने प्रार्थना करूछंती आम देखि परिबा जीवित ईश्वर आम मान को सहाय्य करूछंती आम मान को निमंते कार्य करूछंती यदि आपण माने प्रत्येक रविवार चर्च को जिवे प्रत्येक सप्ताह उपासना करिवे दान देवे गीत गाइबे किंतु परमेश्वर जदि आपण मान को उत्तर देबे नाही ताहले आपण केते कष्ट लागिवो ताहले आमମାନଙ୍କର हृदय परमेश्वर ठारू दूर को चली जीवो बुझी पारिले कि जेतळे आपण पछक फेरिक देखिबा रियलाइज करिवे हाँ से मुहूर्त रे मु किछि जानि नथिली सेतवेळ को असंभव थिला किंतु प्रभु मो प्रार्थना सुनिले प्रभु ए समस्या को समाधान कले एही प्रकार विश्वास जेतळे आपण मान को आडको आसीबो आपण माने बहुत धन्यवादी हेबे जेतळे आपण थरे दी थर तीन थर पांच थर 10 थर एक्सपीरियंस करिवे आपण माने परमेश्वर को प्रथम रे प्रार्थना करिवे जेतळे आमने पाप क्षमा प्रभु द्वारा पाई अच्छु एवं प्रभु द्वारा आम पवित्रीकृत होई अच्छु प्रभु आम निमंते स्वर्ग निमंते आम पाई रास्ता खोली दे अछंती समस्ते पाप करी अछंती पुणी ईश्वर गौरव रहित होई अछंती पुणी से माने बिना मूल्य रे ताहांक अनुग्रह रे ख्रीष्ट जीशुंक ठारू जो मुक्ति अछि तो द्वारा धार्मिक गणित हुअंती जदि आपने पाप करी अछंती आपने पापी किंतु काहेकि ए जगह रे धार्मिक गणना करी अछंती लेखा अछि तार अर्थ होची प्रभु आपन जदि धार्मिक गणना करी अछंती से जदि घोषणा करू अछंती तार अर्थ से आपनकर समस्त पाप क्षमा करी अछंती आपण बुझी पारिले आपनकर पाप से क्षमा करी अछंती से आपन को धार्मिक करी अछंती से आपन को धौत करी अछंती बतन आपनकर कोनसी पाप रखि देई नांती तार अर्थ कोन लोक माने जानंती नाही हाँ मु जदि पे किछि करी ना एते जंत्रणा मु कोन पाई पाउछि आप शुणी किंतु आपने प्रभु को प्रार्थना करूँ से बहुत भल हम जो आप जीवन यापन करुँचे आशाहीन परिस्थिति आपण को जीवन को आसो आपण कौन चिंता करेंगे हाँ प्रभु मत साहाय्य करते भल होता हाँ प्रभु मत साहाय्य कले भल हम से जो मैंने परमेश्वर को विश्वास करती से पाखरे शांति थी से माने निजर रूम रे चुपचाप प्रार्थना करेंगे आंठे की प्रार्थना करेंगे एका प्रार्थना करने आरंभ करेंगे प्रार्थना जिते शेष हम से हृदय रे प्रार्थना शेष कलापर हृदय पूरा रिफ्रेश हो हृदय रे शांति पाइबे से मुहूर्त रे आपण को लगे प्रभु मो प्रार्थना उत्तर दे तापर जिते आपड़ी भाव अनेक थर एक्सपीरियंस करेंगे आपणकर समस्त समस्या को से समाधान करेंगे जदि मु आपन के समस्त घटना कहि मो जीवन जहाँ घटी अच्छे प्रभु प्रार्थना उत्तर दे अच्छा ताहले राति पाइजिवो अनेक उदाहरण अच्छी किंतु सबुठार गोटे गुरुत्वपूर्ण विषय होची मनुष्य माने होचंदी ज्ञानी से माने कुकुर ठारू ज्ञानी घोड़ा ठारू ज्ञानी पशु पल ठारू ज्ञानी ठीक से आम मैंने होचु जड़े जी कि आम कर्तृत्व करूछु जेहेतु आम पाखरे से ज्ञान अच्छी कौन कुकुर मनीष ठारू चतुर कि घोड़ा मनीष ठारू चतुर कि नाई जदि से माने चतुर हुअन्ते ज्ञानी हुअन्ते ताले बहुत भयंकर होइथांता जेहेतु मनीष माने होचंदी ज्ञानी सेथिबाई समस्त पशु पक्षी मनुष्य मानकर कथा मानती मनुष्य माने नियंत्रण करती से प्रभु समस्त विषय को समाधान करि परिबे जेतळे आपण माने बाइबल पढुचंती हाँ मोर द्वितीय पुअर ए समस्या अच्छी आपण ने प्रार्थना करेंगे प्रभु को जनइबे हाँ मो पिलान को भलरे बढ़ाइया चाहूँगी कि पारू नाही किंतु प्रभु दया करिक मो पुओ उपरे तुम अनुग्रह ढाली दियो से स्वास्थ्य शरीर दियो आपण जो प्रार्थना करेंगे दिने आप देखिपारे आपण मान पिला बहुत भलरे बढ़ेवा देखिपारे परिवर्तन हवा देखिपारे
ମୁଁ କୋଉ କାରଣ ନିମନ୍ତେ ଏ ସମସ୍ତ ବିଷୟ ଆପଣମାନଙ୍କୁ କହୁଅଛି ଯେହେତୁ ପରମେଶ୍ୱର ଜୀବିତ ଅଛନ୍ତି। ଆମେନ୍। ଆଉ ସେ ଜାଗାରେ ସମୟ ଅଛି ଆପଣମାନେ ଏହା ଏକ୍ସପିରିଏନ୍ସ କରିବେ। ଆମେନ୍। ହଁ, ମୁଁ ଯେତେବେଳେ ପ୍ରଭୁଙ୍କ ପ୍ରାର୍ଥନା କରେ, ଆପଣ ଡାକ୍ତରଙ୍କ ପାଖକୁ ନ ଯାଇକି ମଧ୍ୟ ପ୍ରାର୍ଥନା କରିକି ସୁସ୍ଥତା ପାଇଥିବେ। ହଁ, ଏଇଟା ପ୍ରକୃତରେ ବାଇଚାନ୍ସ ହୋଇନାହିଁ, କିନ୍ତୁ ପରମେଶ୍ୱର ଏହା ସୁସ୍ଥ କରିଅଛନ୍ତି। ଯେତେବେଳେ ଆପଣଙ୍କର ହୃଦୟରେ ଆପଣ ଅନୁଭବ କରିବେ ପ୍ରଭୁ କରିଅଛନ୍ତି, ପ୍ରଭୁ ଆପଣଙ୍କର ପ୍ରାର୍ଥନାକୁ ବାରମ୍ବାର ଯେତେବେଳେ ଉତ୍ତର ଦେବେ, ଆପଣମାନେ ବହୁତ ଧନ୍ୟବାଦ ହେବେ ପ୍ରଭୁଙ୍କୁ। ସେଥିପାଇଁ ଆଜି ସମସ୍ତେ ଉପାସନାର ଏ ସ୍ଥାନରେ ବସି ଅଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ଆମେ ଉପାସନା କରୁଛୁ, ଆମେ ନାମ ପାଇଁ ଏ ଜାଗାକୁ ଆସିନାହୁଁ। ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଯେତେବେଳେ ସତରେ ଆପଣ ଗୋଟେ ଜାଗାରେ ଧରାଯାଇଛନ୍ତି, ଯେତେବେଳେ ଆପଣ କଷ୍ଟ ଦେଇକି ଯାଉଅଛନ୍ତି, ହଁ, ଆପଣ ପ୍ରଭୁଙ୍କୁ ପୂର୍ବରୁ ପ୍ରାର୍ଥନା କରିନଥିବେ ସେ ବିଷୟ ପାଇଁ, କିନ୍ତୁ ସତରେ ପରମେଶ୍ୱର ଜୀବିତ ଅଛନ୍ତି। ମୁଁ ପରମେଶ୍ୱର ତୁମର ସାହାଯ୍ୟ ପାଇବା ପାଇଁ ଚାହେଁ, ମୁଁ ତୁମ ଅନୁଗ୍ରହ ପାଇବା ପାଇଁ ଚାହେଁ। ଦୟାକରିକି ଥରେ ତୁମେ ଉତ୍ତର ଦିଅ, ଏ ସମସ୍ୟାକୁ ତୁମେ ସମାଧାନ କର। ଯେତେବେଳେ ଏପରି ସମୟ ଅତିବାହିତ ହେବ, ଯେତେବେଳେ ଏହି ପ୍ରକାର ମୁହୂର୍ତ୍ତ ଆପଣଙ୍କ ଜୀବନକୁ ଆସିବ, ଆପଣ ଦେଖିପାରିବେ ସେ ଆପଣଙ୍କୁ ସାହାଯ୍ୟ କରିବା। ଯେତେବେଳେ ଥରେ ଦୁଇଥର ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ଯଦିଓ ଲୋକମାନେ ଆପଣଙ୍କୁ କହିବେ ପ୍ରଭୁଙ୍କୁ ବିଶ୍ୱାସ କରେ ନା, ହେଲେ ବି ଆପଣମାନେ ପ୍ରଭୁଙ୍କର ବିଶ୍ୱାସୀ ହେବେ, ଯୀଶୁଙ୍କର ବିଶ୍ୱାସୀ ହେବେ। ଅନ୍ୟମାନେ କ'ଣ କହୁଛନ୍ତି ତା ପରିବର୍ତ୍ତେ ସୁଦ୍ଧା ପ୍ରଭୁ ମୋର ନିକଟରେ ଅଛନ୍ତି, ସେ ସେତେବେଳକୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣମାନେ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ହେବେ। ଆପଣ ଯେତେବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ, ଆପଣଙ୍କର ଜୀବନ ଅଧିକରୁ ଅଧିକ ହାଲୁକା ହୋଇଯିବ, ଆପଣ ଆରାମ ପାଇବେ, ଆପଣ ବହୁତ ଶାନ୍ତି ପାଇବେ। ଆଉ ଏହି ପ୍ରକାର ଭାବରେ ଆପଣମାନେ ବହୁତ କୃତଜ୍ଞର ଜୀବନ ବଞ୍ଚିବେ। ସମସ୍ତେ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବରୁ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରୁ ଯେଉଁ ମୁକ୍ତି ଅଛି ତୋ ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ତାର ଅର୍ଥ ହେଉଛି ଆମମାନେ ପାପ କରିଅଛୁ, କିନ୍ତୁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି। ସେହି କାରଣ ନିମନ୍ତେ ମୋ ପାପକୁ ସେ ଅଦୃଶ୍ୟ କରିଦେଲେ। ବର୍ତ୍ତମାନ ମୋ ପାଖରେ କୌଣସି ପାପ ନାହିଁ। ଏଇଟା ମୋହର କାର୍ଯ୍ୟ ନୁହେଁ, ଏହା ହେଉଛି ପ୍ରଭୁଙ୍କର କାର୍ଯ୍ୟ। ସେଠି ସମୟ ଅଛି ଆପଣମାନେ ଭୁଲ କରିଅଛନ୍ତି, ଅନ୍ୟମାନଙ୍କର କ୍ଷତି କରିଅଛନ୍ତି, ଆପଣ ଭୁଲ ବିଷୟ କରିଅଛନ୍ତି, କିନ୍ତୁ ସେ ମୁହୂର୍ତ୍ତରେ ଯେତେବେଳେ ଆପଣ ପ୍ରଭୁଙ୍କ ଉପରେ ନିର୍ଭର କରିବେ, ଆଗକୁ ବଢ଼ିବେ, ତାହେଲେ ଆପଣମାନେ ଅନୁଭବ କରିପାରିବେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବା। ଆପଣ ଜାଣନ୍ତି ଲୋକମାନେ କାହିଁକି ଆମ ଚର୍ଚ୍ଚକୁ ଆସନ୍ତି? କେବଳ ସେମାନେ ଚର୍ଚ୍ଚକୁ ଆସୁନାହାନ୍ତି, କିନ୍ତୁ ଯେତେବେଳେ ସେମାନେ ପ୍ରଭୁଙ୍କୁ ଏକ୍ସପିରିଏନ୍ସ କରୁଛନ୍ତି, ଥରେ ଦୁଇଥର ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ତାଙ୍କେ ପୁରା କ୍ଷୁଧିତ ଆଉ ତୃଷିତ ହେଉଛନ୍ତି। ଆଉ ଲୋକମାନେ ଚର୍ଚ୍ଚକୁ ଯେତେବେଳେ ଆସୁଛନ୍ତି, ସେମାନେ ଡିକନ୍ ହେଉଛନ୍ତି, ଏଲ୍ଡର ହେଉଛନ୍ତି, ପାଷ୍ଟର ହେଉଛନ୍ତି, ଆଉ ଏହି ପ୍ରକାର ଲୋକ ହେଇଯାଉଛନ୍ତି। ମୁଁ ଛୋଟବେଳରୁ ଚର୍ଚ୍ଚକୁ ଯାଉଅଛି, କିନ୍ତୁ ଯେତେବେଳେ ମୁଁ କିଛି ଜାଣିନଥିଲି, ବୁଝିନଥିଲି, ମୁଁ ଯେତେବେଳେ 10 ବର୍ଷ ବୟସ ହେଉଥିଲା, ମୁଁ ଜାଣିବାକୁ ପାଇଲି ଯେତେବେଳେ ମୋର ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା କ୍ଷମା କରାଗଲା, ସେ ମୁହୂର୍ତ୍ତରୁ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ଆରମ୍ଭ କଲି, ତାହାଙ୍କର ଅନୁଗମନ କରିବା ପାଇଁ ଆରମ୍ଭ କଲି। ମୁଁ ଅନେକ ବିଷୟ ଭୁଲ କରିଅଛି, ଅନେକ ପାପ କରିଅଛି, କିନ୍ତୁ ମୋର ପାପ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। ମୋ ନିମନ୍ତେ ମୋ ସ୍ଥାନରେ ସେ ସମସ୍ତ ବେତନ ଦେଇଅଛନ୍ତି। ଏଇଟା କେତେ ଧନ୍ୟବାଦର ବିଷୟ। ଯେତେଥର ମୁଁ ପ୍ରଭୁଙ୍କର ନିକଟକୁ ଆସେ, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ପ୍ରଭୁ ଏ ସମସ୍ୟାକୁ ସମାଧାନ କରିଦିଅନ୍ତୁ। ପ୍ରଭୁଙ୍କୁ ଯେତେବେଳେ ମୁଁ ସମସ୍ତ ଦାୟିତ୍ୱ ଦେଇଥାଏ, ମୁଁ ପ୍ରଭୁଙ୍କ ନାମକୁ ଯେତେବେଳେ ଡାକିଥାଏ, ପ୍ରଭୁ ଉତ୍ତର ଦିଅନ୍ତି। ତାହା ଆପଣଙ୍କୁ କଷ୍ଟ ଲାଗିବ ନାହିଁ, ପରିଶ୍ରମ କରିବାକୁ ପଡ଼ିବ ନାହିଁ ପ୍ରଭୁଙ୍କୁ ଡାକିବା ପାଇଁ। ଯେତେବେଳେ ଆପଣ ଯୀଶୁଙ୍କ ନାମ ଡାକିବେ, ଥରେ ଆପଣ ଡାକିବା ପାଇଁ ଚେଷ୍ଟା କରନ୍ତୁ। ଯୀଶୁ ପୂର୍ବରୁ ସେ ଶୁଣି ଅଛନ୍ତି, ତ ଆପଣମାନଙ୍କ ପାଖରେ ଏ ପ୍ରକାର ହୃଦୟ ଆସିବ, ସେ ମୋ ପ୍ରାର୍ଥନା ଶୁଣିବେ, ଆଉ ଆପଣମାନେ ଦେଖିପାରିବେ, ଆଉ ଆପଣମାନେ ଏକ୍ସପିରିଏନ୍ସ କରିବେ ଯେମିତି ଆପଣ ଯୀଶୁଙ୍କର ନିକଟବର୍ତ୍ତୀ ହୋଇଯିବେ। ଆପଣ ପୁରୁଣା ଲୋକଠାରୁ ସମ୍ପୂର୍ଣ୍ଣ ବଦଳିଯିବେ, ଆପଣ ଅଲଗା ହେଇଯିବେ। ଆପଣ ଯୀଶୁଙ୍କୁ ପୂର୍ବରୁ ଦେଖିଥିଲେ କି? ହଁ, ମୁଁ ଯୀଶୁଙ୍କ ସହିତ କେବେ ହାତ ମିଶେଇ ନାହିଁ, ମୁଁ ତାଙ୍କୁ ମୋ ଚକ୍ଷୁରେ ତାଙ୍କୁ ଦେଖି ନାହିଁ, କିନ୍ତୁ ମୁଁ ଯୀଶୁଙ୍କୁ ମୋ ଜୀବନରେ ଏକ୍ସପିରିଏନ୍ସ କରିଅଛି। ଲୋକମାନେ କହନ୍ତି କୋଉଠି ଯୀଶୁ ଅଛି, କୋଉ ଜାଗାରେ ହାତ ମିଶେଇଛ କି, ତାଙ୍କ ଭେଟ ହେଇଛି କି, ତାଙ୍କୁ ଗ୍ରହଣ କରିଛ କି? କିନ୍ତୁ ମୋ ପ୍ରଭୁଙ୍କୁ ମୋ ଜୀବନରେ ଅନେକ ଥର ଅଗଣିତ ଭାବରେ ମୁଁ ଏକ୍ସପିରିଏନ୍ସ କରିଅଛି। ହଁ, ଏଭଳି ଭାବରେ ମୁଁ ଜଣେ ପାଷ୍ଟର ହେଇଗଲି, ଯିଏକି ଯୀଶୁଙ୍କୁ ବିଶ୍ୱାସ କରି କହିଥାନ୍ତି। ଆଉ ମୁଁ ଜଣେ ପୋଷ୍ଟର ନାହିଁ, ଜଣେ ପାଷ୍ଟର।
ସେଥିପାଇଁ ପ୍ରତ୍ୟେକ ଦିନ experience how the Lord helps me in my life, and I hope that you as well through this ଆମ ଏକ୍ସପିରିଏନ୍ସ କରେ ପ୍ରଭୁ ମୋତେ କେମିତି ସାହାଯ୍ୟ କରୁଅଛନ୍ତି buy a book ଏ ବାଇବଲ ଦ୍ୱାରା। and read it when you ଏ ବାଇବଲ ଏତେ ଦାମିକିଆ ନୁହେଁ, କିନ୍ତୁ ବାଇବଲ କିଣି ଗୋଟେ ଘରେ ରଖିଛି। ଯେତେବେଳେ ଆପଣ ପଢ଼ିବେ ଆପଣଙ୍କର ହୃଦୟ ସମାଧାନ ହେବ। ଯଦି ଆପଣ ବୁଝୁନାହାନ୍ତି ତାର ଅର୍ଥ ପ୍ରଥମରେ ଏଇଟା ଯଦି କଷ୍ଟକର କିଛି ଅସୁବିଧା ନାହିଁ, my prayer କିନ୍ତୁ ପ୍ରଭୁ ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। grow. ହଁ ପ୍ରଭୁ ମୋ ପ୍ରାର୍ଥନାର ଉତ୍ତର ଦେଉଛନ୍ତି। ଆପଣଙ୍କର ବିଶ୍ୱାସ ବଢ଼ିବ, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିବେ। ଯେକୌଣସି ସମସ୍ୟା ଜାଗ୍ରତ ହେଉନା କାହିଁକି ଆପଣମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ଯେତେବେଳେ ଆପଣ ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ଆପଣ ଶାନ୍ତିରେ ରହିପାରିବେ, ଆଶୀର୍ବାଦ ଜୀବନ ବଞ୍ଚିବେ, ଆପଣଙ୍କ ଜୀବନ ଶାନ୍ତ ହୋଇଯିବ। ପ୍ରଭୁ ଜୀବିତ ଅଛନ୍ତି। ଯଦି ଏବେ ଆପଣ ନିଜ ଚକ୍ଷୁରେ ଦେଖିପାରୁନାହାନ୍ତି, ଯେତେବେଳେ ଆପଣ ପ୍ରାର୍ଥନା କରିବେ ସେ ଆପଣଙ୍କ ପ୍ରାର୍ଥନା ଶୁଣିବେ, ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ। Ask him for money and he helps you. How great would be? God, ଯେତେବେଳେ ଆପଣ ଜଣେ ଧନୀ ଲୋକ ପାଖକୁ ଯିବେ, your prayer କିଛି ଟଙ୍କା ଦେଇ ସାହାଯ୍ୟ କରିବ ତାହେଲେ ବହୁତ ଭଲ ହେବ। him. And I have received so much ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ, ଏମିତି ନୁହେଁ ଯେ ଧନ ପାଇଁ, କିନ୍ତୁ ଯେତେବେଳେ ସେ ମୋ ପ୍ରାର୍ଥନାକୁ ଉତ୍ତର ଦେବେ ମୋ ହୃଦୟ ପ୍ରଭୁଙ୍କର ନିକଟବର୍ତ୍ତୀ ହେବ। ମୁଁ ଏଭଳି ଭାବରେ ଜଣେ ପାଷ୍ଟର ହେଇଗଲି। ମୁଁ ଆଶା କରେ ଆପଣମାନେ ସମସ୍ତେ ଜଣେ ମୂଲ୍ୟବାନ କର୍ମକର୍ତ୍ତା ହେବେ ଏବଂ ଆଲୋକିତ ଆଶୀର୍ବାଦ ଜୀବନ ବଞ୍ଚିବେ ବିନା ଅଭାବରେ। ଆମେନ୍। and so you no need ବେଳେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଆପଣମାନେ, ହଁ praying is good. ଆପଣ ଦର୍ପ କରନ୍ତୁ ନାହିଁ ପ୍ରାର୍ଥନା କରିବାର ବିଷୟକୁ ନେଇକି। ପ୍ରାର୍ଥନା କରିବା ବହୁତ ଭଲ, ବୁଝିପାରିଲେ କି? ଆପଣ ନିଜର ହୃଦୟ ପ୍ରଭୁଙ୍କର ନିକଟ କରନ୍ତୁ। And you will believe ଯେତେବେଳେ କଷ୍ଟ ଅଛି ସେତେବେଳେ ହିଁ ପରମେଶ୍ୱରଙ୍କୁ ପଚାରନ୍ତୁ ନାହିଁ, କଥା ହୁଅନ୍ତୁ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ହୃଦୟ ପ୍ରଭୁଙ୍କର ନିକଟବର୍ତ୍ତୀ ହେବ, ଯେତେବେଳେ ଆପଣ ଫିଲ୍ କରିବେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଯେତେବେଳେ ଆପଣମାନଙ୍କର ଜୀବନ ସହଜ ହୋଇଯିବ, ହାଲୁକା ହୋଇଯିବ, ଆନନ୍ଦିତ ହୋଇଯିବ, ଯେତେବେଳେ ଆପଣମାନେ ପିଲାମାନଙ୍କୁ ବଡ଼ କରୁଛନ୍ତି, ବଢ଼ଉଛନ୍ତି, ଆପଣମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ। ଯେତେବେଳେ ପିଲାମାନଙ୍କୁ ଆପଣମାନେ ବଢ଼ଉଛନ୍ତି, ଯଦି ଧରି ନିଅନ୍ତୁ ସେ ପାଣିରେ ଖେଳୁଛନ୍ତି ଆଉ ଯଦି ସେ ପଡ଼ିକି ବୁଡ଼ିଯିବେ, believe in God when they're young. ସେତେବେଳେ କେମିତି ହେବ? ଆମେ କିଛି କରିପାରିବା ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କ ସପକ୍ଷରେ ଅଛନ୍ତି। ପ୍ରଭୁ ଆମ ପିଲାମାନଙ୍କୁ ଯଦି ବଢ଼େଇବେ ତାହେଲେ କେତେ ଭଲ ହେବ। All ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଯେତେବେଳେ ଆପଣ ପ୍ରଭୁଙ୍କ ସାହାଯ୍ୟକୁ ଏକ୍ସପିରିଏନ୍ସ କରିବେ, blessed life. ସେତେବେଳେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିବେ, ଧନ୍ୟବାଦ ପ୍ରଭୁ, ଆଉ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ଜୀବନ ବଞ୍ଚିବେ। ବୁଝିପାରିଲେ କି? ଆମେନ୍। ସେଥିପାଇଁ ଆପଣ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଚାଲନ୍ତୁ ସମସ୍ତେ ବିଶ୍ୱାସ କରିବା। ଯଦି ଏବେ ପରମେଶ୍ୱର ଆମମାନଙ୍କ ଦୃଷ୍ଟିରେ ଦେଖାଯାଉନାହାନ୍ତି, କିନ୍ତୁ ସେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି। ଆପଣଙ୍କ ହୃଦୟରେ ଯାହା ଅଛି ଆପଣ ପ୍ରଭୁଙ୍କୁ ଜଣାନ୍ତୁ। ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତୁ। ଯେତେବେଳେ ପ୍ରାର୍ଥନା ଶେଷ କରିବେ ଆପଣ କୁହନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି। ଆମେନ୍। ଆରମ୍ଭରେ ଆପଣ ଜାଣିନାହାନ୍ତି, ସମୟ ଯେତେବେଳେ ଅତିବାହିତ ହେବ ଲୋକମାନେ କହନ୍ତି, ହଁ ବାଇଚାନ୍ସ ଏଇଟା ହେଇଗଲା, ଏଇଟା କୋଇନ୍ସିଡେଣ୍ଟ। It is so ହଁ ହୋଇପାରେ ଏଇଟା ହେଉଛି କୋଇନ୍ସିଡେଣ୍ଟ ଆଉ ବାଇଚାନ୍ସ, and from କିନ୍ତୁ ଏଇଟା କୋଇନ୍ସିଡେଣ୍ଟ ନୁହଁ। everyone. If you ପ୍ରଭୁ କୋଇନ୍ସିଡେଣ୍ଟ ଭାବରେ କାମ କରନ୍ତି ନାହିଁ, ବାଇଚାନ୍ସ କାମ କରନ୍ତି ନାହିଁ। if that good friend is ଯଦି ଆପଣଙ୍କର ନିକଟରେ ଉତ୍ତମ ବନ୍ଧୁ ଅଛନ୍ତି, ଯଦି ତାଙ୍କୁ ଆପଣ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି, ସେ ଉତ୍ତମ ବନ୍ଧୁ ଯଦି ଯୀଶୁ ହେବେ ତାହେଲେ କେତେ ଭଲ ହେବ। ଯେତେବେଳେ ଆପଣ କଷ୍ଟରେ ରହିବେ, ଯନ୍ତ୍ରଣା ପାଉଛନ୍ତି, ପିଲାମାନେ ରୋଗାଗ୍ରସ୍ତ ଅଛନ୍ତି, ଆପଣ ସେ ତାଙ୍କ ଉପରେ ନିର୍ଭର କରିବେ, ସେ ପ୍ରଭୁଙ୍କ ଉପରେ, ସେ ବନ୍ଧୁଙ୍କ ଉପରେ। ସେତେବେଳେ ଆପଣ ସ୍ୱାସ୍ଥ୍ୟ ପାଇବେ, ଆଶୀର୍ବାଦ ପାଇବେ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ଜାଣିଲା ପରେ ଆମମାନେ ସତରେ ଆମମାନଙ୍କର ହୃଦୟରେ ଶାନ୍ତି, ବିଶ୍ୱାସ, ଆଶା ପାଇଅଛୁ। ବଡ଼ ଛୋଟ ସମସ୍ୟା ଆମମାନଙ୍କ ଜୀବନରେ ଅଛି, କିନ୍ତୁ ପ୍ରଭୁ ତୁମେ ସାହାଯ୍ୟ କରୁଅଛ। ସ୍ୱତନ୍ତ୍ର ଭାବରେ ଆମମାନଙ୍କ ପିଲାମାନଙ୍କୁ ତୁମେ ସ୍ୱାସ୍ଥ୍ୟବାନ ଭାବରେ ବଢ଼ାଅ, ମୂଲ୍ୟବାନ ଭାବରେ ସେମାନଙ୍କୁ ବଢ଼ାଅ, ଯେପରି ସେମାନେ ମୂଲ୍ୟବାନ କର୍ମକର୍ତ୍ତା ହୋଇପାରିବେ, ପ୍ରଭୁଙ୍କର ଗୌରବ କରିପାରିବେ। ସମସ୍ତ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସ୍ୱାସ୍ଥ୍ୟ ଶରୀର ଦିଅ, କାମ କରିବା ପାଇଁ ତୁମେ ଦିଅ, ପ୍ରଭୁଙ୍କର ଗୌରବ କରିବା ପାଇଁ ଦିଅ। ଆମମାନଙ୍କର ହୃଦୟ ଯେପରି ତୁମର ନିକଟବର୍ତ୍ତୀ ହେବ, ଆମେ ତୁମର ମହାନ ପ୍ରେମକୁ ମାଗୁଅଛୁ ପ୍ରଭୁ। ଆମ ସମସ୍ତଙ୍କ ଉପରେ, ପ୍ରତ୍ୟେକ ବିଶ୍ୱାସୀ ଉପରେ ପ୍ରତ୍ୟେକ ଦିନ ତୁମେ ଆମମାନଙ୍କୁ ଅନୁଗ୍ରହ ଦିଅ, ଆମମାନଙ୍କ ଜୀବନ ଦ୍ୱାରା ତୁମେ ଗୌରବ ପାଅ। ଆମେ ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମୁଁ ମାଗୁଅଛି। ଆମେନ୍। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଉପାସନା ଶେଷ କରିବା। ଧନ୍ୟବାଦ।